ମୋର ଏବେ ବି ମନେ ଅଛି ସେଇଦିନ, ଯେଉଁଦିନ ମୁଁ 10 ଥର ବୀର୍ଯ୍ୟନାଶ କରିଥିଲି। ଲାଇଫ୍ ସେହି ସମୟରେ ବହୁତ ଖରାପ ପରିସ୍ଥିତିରେ ଚାଲିଥିଲା। ଏମିତି ଲାଗୁଥିଲା କି ବଞ୍ଚିକି ମଧ୍ୟ କିଛି ଫାଇଦା ନାହିଁ। କାହାକୁ ବି ସାହାଯ୍ୟ ମାଗିବା ପାଇଁ ସାହସ ହେଉନଥିଲା। ଘର ଲୋକ ମୋବାଇଲ କିଣିକି ଦେଲେ, ମୋର ପୁଅ ଅନଲାଇନରେ ପାଠ ପଢ଼ିବ। କିନ୍ତୁ ସେମାନେ ଜାଣିନଥିଲେ ଯେ ତାଙ୍କ ପୁଅ ଭୟଙ୍କର ଭାବରେ ଅଶ୍ଳୀଳ ଭିଡ଼ିଓରେ ଫସି ରହିବ। ଲକଡାଉନ୍ ସମୟରେ 12ରୁ 25 ବର୍ଷର ପିଲାମାନେ ବହୁତ ମାତ୍ରାରେ ଅଶ୍ଳୀଳ ଭିଡ଼ିଓ ଦେଖିଛନ୍ତି ଆଉ ସେମାନଙ୍କ ମଧ୍ୟରୁ ମୁଁ ଜଣେ। ହାଲତ ଏତେ ଖରାପ ହୋଇଯାଇଥିଲା ଯେ ପୁରା ରାତି ସାରା ଅଶ୍ଳୀଳ ଭିଡ଼ିଓ ଦେଖି ବୀର୍ଯ୍ୟନାଶ କରୁଥିଲି। ସବୁଠୁ ବଡ଼ କଥା ହେଉଛି, ମୁଁ 13 ବର୍ଷର ହୋଇ ମୋଠୁ 20 ବର୍ଷ ବଡ଼ ଲୋକଙ୍କ ସହିତ ଶାରୀରିକ ସମ୍ପର୍କ କରିବା ପାଇଁ ଇଚ୍ଛା ହେଉଥିଲା। ଫ୍ରେଣ୍ଡସ୍, ଯେବେ ଆପଣ ଅଶ୍ଳୀଳ ଜିନିଷରେ ଫସିଥାନ୍ତି, ତ ଆପଣଙ୍କୁ ଲାଗିବ କି ଦୁନିଆ ବି ସେମିତି ଚାଲୁଛି। ମୁଁ ଏହା ଭାବିକି ମୋର ସାଙ୍ଗମାନଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଆରମ୍ଭ କଲି, ଏହି ଆଶାରେ କି ସେମାନେ ମଧ୍ୟ ମୋ ସହିତ ଅଶ୍ଳୀଳ ମେସେଜ କରିବେ। କିନ୍ତୁ ଏହାର ଉଲ୍ଟା ହେଲା, ସେମାନେ ମୋତେ ଇନଷ୍ଟାଣ୍ଟଲି ବ୍ଲକ୍ କରିଦେଲେ। ମୁଁ ଲଗଭଗ 20 ଲୋକଙ୍କୁ ଅଶ୍ଳୀଳ ମେସେଜ ପଠାଇଥିଲି। ସେମାନଙ୍କ ମଧ୍ୟରୁ ମୋତେ ବହୁତ ଲୋକ ଗାଲି ଦେଲେ। କିନ୍ତୁ ମୋର କ୍ଲାସମେଟ୍ ମୋର ମା ବାପାଙ୍କ ପାଖକୁ ଆସି ମୋର ସବୁ ଅଶ୍ଳୀଳ ମେସେଜ ଦେଖାଇଦେଲା। ଏହାପରେ ମୁଁ ଗୋଟେ ମାସ ପର୍ଯ୍ୟନ୍ତ ମା ବାପାଙ୍କ ଆଖିକୁ ଦେଖି କଥା ହୋଇପାରୁନଥିଲି। ନିଜକୁ ଘରେ ବନ୍ଦ କରି ବହୁତ କାନ୍ଦିଲି। ସ୍କୁଲରେ ସମସ୍ତଙ୍କଠୁ ଅଧିକ ମାର୍କ ରଖିବା ପିଲା ଏବେ ମୁଁ ପୁରା ବର୍ବାଦ ହୋଇସାରିଥିଲି। ଯେତେବେଳେ ମା ବାପାଙ୍କ ନଜରରେ ପୁରା ଖରାପ ହୋଇଯିବା, ଏହାଠୁ ଲଜ୍ଜାଜନକ କଥା ଆଉ କ'ଣ? ଆଉ ଏହା ହେଉଛି ସେଇ ମୋମେଣ୍ଟ, ଯାହାପରେ ମୋର ପୁରା ଲାଇଫ୍ ବଦଳିଗଲା। ମୁଁ 13 ବର୍ଷର ପିଲା, ମୁଁ ଖରାପ କାମ କରିଛି, କିନ୍ତୁ ଏବେ ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରୁଛି। ପ୍ରତ୍ୟେକ ଝିଅକୁ ଭଉଣୀ ଏବଂ ପ୍ରତ୍ୟେକ ମହିଳାକୁ ମା ରୂପରେ ମୁଁ ମାନୁଛି। ମୋର ଲକ୍ଷ୍ୟ ହେଉଛି ବୀର୍ଯ୍ୟବାନ ହେବା। ଗୋଟିଏ ବୀର୍ଯ୍ୟବାନ ବ୍ୟକ୍ତି କୋଟିଏରୁ ଗୋଟିଏ ହୋଇଥାଏ। ଆମ ସହିତ ଯୋଡ଼ି ହୋଇ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।